ଆଜ୍ଞା, ସକାଳ 7ଟାରେ ଆସିଥିଲେ 2ଟା ବୋଲରରେ ଆମକୁ ନେଲେ, ଆମ ମା ଝିଅ ଗୋଟେ ଗାଡ଼ିରେ, ପୁଅ ଗୋଟେ ଗାଡ଼ିରେ ନେଲେ, ନେଇକିରି ଆମକୁ ଭୁବନେଶ୍ୱର ଯେଉଁଠି ମିଥ୍ୟା ବିଭାଗ ସେଇ ଜାଗାକୁ ନେଇକି ଗଲେ, ନେଇକି ସେଠି ଆମ ପୁଅର ନାଇଟ୍ ଟେସନ୍ କଲେ, ଟେଷ୍ଟ କଲେ, କହିଲେ କିଛି ବି ହେଲାନି ବୋଲି, ଆଉ ଚାଲ ହରି ଘରକୁ ଯିବା ହାରି ଯିବା ହାରି କରିକି ଆମେ ଆସିଲୁ। ଆସିଲୁ ଆମେ ସେମିତି ଆମେ ସେଇ ମ୍ୟାଡ଼ାମମାନଙ୍କ ବୁଲରରେ ବସିଲୁ, ତାପରେ ପୁଅ ବସିଲା ସେଇ ସାର୍ମାନଙ୍କ ବୁଲରରେ, ସିଏ ତାପରେ ପଛରେ ରଖିଦେଲେ, କହିଲେ ଚାଲ ଚାଲିବା ବୋଲି କହିକି ଆମେ ଆସିବା ପରେ ଆଉ ଅଧା ବାଟଠି ଆସି, ତାପରେ ମ୍ୟାଡ଼ାମ ଫୋନ୍ କରୁଛନ୍ତି ନା ତା'ର ଟିକେ ଇଏ ହେଲା, ଆଉ ଟିକେ ଟେଷ୍ଟ କରିବା, ଆଉ ଟିକେ ଟେଷ୍ଟ କରିବା କାହିଁକି, ଆଜ୍ଞା କ'ଣ ପାଇଁ ରଖିଲେ ସିଏ, ସେ ତ କହିଲେ ଆମେ ଟେଷ୍ଟ କଲୁ କାହିଁ କିଛି ବାହାରିଲାନି, ଭଲ ବାହାରିଛି, ଆଉ ଚାଲ ଯିବା ବାହାରି ବୋଲି। ମୋ ପିଲାକୁ ତ ଆଣିଲେ, ମୋର ବାଳୁତ ପିଲାଟା ଆଜ୍ଞା, ଅନ୍ୟ କଥା କହିକି ଅନ୍ୟ କ'ଣ କୁଆଡ଼ୁ କ'ଣ କହା କହି କରିକି ଆଜ୍ଞା ସିଏ କ'ଣ ପାଇଁ ରଖିଲେ ମୁଁ କିଛି ଜାଣିପାରୁନି। ମୋ ପିଲା ତ ମୁଁ ଆସିଲା ସାଙ୍ଗେ ସାଙ୍ଗେ ହଁ ଆସିବ ବୋଲି କହିଲେ ଘରକୁ, କାହିଁକି ଆସିଲାନି, ମୁଁ ସେଇଟା ଆଜ୍ଞା ଇଏ କରୁଛି। ନାହିଁ ଆଜ୍ଞା, ମୋ ପିଲାର ତ ସବୁ ଟେଷ୍ଟ କରେଇଲେ, କୌଣସି ସମ୍ପୃକ୍ତି ନାହିଁ ମୋ ପିଲା, ମୁଁ ଜାଣିଛି ଭଲ ଭାବେ ମୋ ପୁଅର ଗୁଣ, ଆଉ କିଛି କୌଣସିଥିରେ ସମ୍ପୃକ୍ତ ନାହିଁ, ଆଉ ମୋର ସ୍ୱାମୀ ନାହିଁ ବୋଲି ନା କ'ଣ, ଏତେ ଇଆଡ଼ୁ ସିଆଡ଼ୁ କହିକି ମୋ ପିଲାକୁ ପୁରା ବାଇଆ କରିଦେଲିଣି, ପାଗଳ କରିଦେଲିଣି, ଆଉ ସିଏ ବହୁତ ବ୍ୟସ୍ତ ହୋଇପଡ଼ିକି ମୋ ପିଲାର କୁଆଡ଼ୁ କ'ଣ ସିଏ ଟେଷ୍ଟ କଲେ ସେଇଟା ଭଗବାନ ଏକା ସାକ୍ଷୀ, ଆଉ ମୋର କେହି ନାହାନ୍ତି। ସେ ଆମ ଘରଦ୍ୱାର ସବୁ ମୋର ସଫା, ଘରଦ୍ୱାର ମଧ୍ୟ ଖୋଲା, ମୋର ସେମିତି ଧନ ସମ୍ପତ୍ତି ନାହିଁ କି କେଉଁଠି କ'ଣ ରଖିଦେବି ମୋ ପିଲାର ବୋଲି ଲୁଚେଇକି, ମୁଁ ସବୁଗୁଡ଼ାକ ସାଙ୍ଗେ ସାଙ୍ଗେ ସେଇଦିନ ଯେଉଁଦିନ ସେଇ ଝିଅ ଚାଲିଗଲାନି ଖୋଜ ହେଇକି ସବୁଆଡ଼େ ଆମେ ଖୋଜିଛୁ, ନାହିଁ ସେଇଥିରେ ମୋ ପୁଅ ପୁରା ସମ୍ପୃକ୍ତ ନୁହଁ, ମୋ ପିଲା ବହୁତ ଭଲ ପିଲା ବୋଲି ମୁଁ ଗରିବ ନିଃସହାୟ ହେଇକି ମୋ ପିଲାକୁ ବହୁତ ଥର ନେଇକି ଡକେଇକି ମୋ ପୁଅକୁ ପାଗଳ କରିସାରିଲେଣି, କେଉଁଠି କ'ଣ କଚାରପଚରି କରିକିରି ସେ ଯେଉଁ ଟେଷ୍ଟ କରୁଛନ୍ତି, ମୁଁ ସେଇଆ ମୁଁ ବାଇଆ ହେଇଯାଉଛି, ମୋ ପିଲା କାହିଁ ଆସିନି ଏତେବେଳ ଯାଏ, ଆଜି ଯାଏ କାହିଁ ଆସିନି, ମୋ ପୁଅ ତ ମୋ ସାଙ୍ଗରେ ଆସିଲା, ଆପଣ ତ ନିଜେ କହିଲେ କିଛି ବାହାରିଲାନି, କ'ଣ ପାଇଁ ମୋ ପୁଅକୁ ରଖିଲେ, ମୁଁ ସେଇ ଯୋଗୁଁ ଆଜ୍ଞା କାଲିଠୁ ମୁଁ ଆଜ୍ଞା ଖାଇନି, ମୁଁ ଆଜ୍ଞା ନହେଲେ ମରିଯିବି ମୋ ପୁଅ ନ ଆସିବ ବୋଲି ଆଜ୍ଞା। ହଁ ଆଜ୍ଞା, ମୁଁ ମୋ ପୁଅ ନା ମୁଁ ସାଙ୍ଗେ ସାଙ୍ଗେ ସାରେ ସେଇଠି ହିଁ ମୁଁ ମରିବି, ମୋ ପିଲା ନ ଆସିବ ବୋଲେ, ପୁଅ ତ ଆଜ୍ଞା ମୋବାଇଲ ପୁଅର ନାହିଁ, ଝିଅ ମୋବାଇଲ ତ ସିଏ 9ଟାରେ ନେଇକିରି ଆସିବ ରାତି 7ଟାରେ, ପୁଅ ସେଇ ସମୟରେ ଖାଲି ଟିକେ ଦେଖେ ଭଜନ ଭଜନ ଟିକେ ଦେଖିବ ସେତିକି, ନହେଲେ ଆଉ କିଛି ନାହିଁ, ପାସୱାର୍ଡ଼ ଫାସୱାର୍ଡ଼ କେହି ଝିଅ ପକେଇନି କି ପୁଅ ପକେଇନି। ସାର୍ ତ 2 ତାରିଖରେ ନେଲେ, 2 ତାରିଖରେ ନେଇକି 10 ତାରିଖରେ ଆସିକି କହୁଛନ୍ତି ପାସୱାର୍ଡ଼ ପଡ଼ିଛି, ମୁଁ କ'ଣ ଜାଣିବି, ଆପଣଙ୍କ ହାତରେ ତ ରହିଲା, ସାର୍ଙ୍କ ହାତରେ ତ ମୋବାଇଲ ରହିଲା। ଆଜ୍ଞା, ସିଏ 10 ତାରିଖ ଦିନ ଆସିକିରି ଆମ ପୁଅକୁ କି ଝିଅକୁ ମୋବାଇଲ ନ ଦେଇ, ଆମର ଜୟ ବଡ଼ିଆ ବୋଲି ଆମର ସଭାପତି ମାମୁଁ ଜଣେ, ଆଉ ବଡ଼ ଭାଇ ବୈକୁଣ୍ଠ ଭାଇ, ତାଙ୍କୁ ଡାକେଇକି କହୁଛନ୍ତି ପାସୱାର୍ଡ଼ ଖୋଲେ, ଏମାନେ ତ ପାସୱାର୍ଡ଼ ପକେଇ ନାହାନ୍ତି, ଖୋଲି ପାରିଲେନି ଆଉ, ସେ ଯୋଗୁଁ ସାର୍ ଆଉ ଥରେ ମୋବାଇଲଟାକୁ ନେଇକି ଗଲେ।